ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା, ରହିବ 100ଟି ଷ୍ଟଲ୍। କାଳବୈଶାଖୀ, 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 196ଟି ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ନିଯୁକ୍ତି ହେବ 28 ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ବେଆଇନ ଖନନ ଅଭିଯୋଗ ମାମଲା, ସମୟ ମାଗିଲା ଏଏସ୍ଆଇ। ଆଗାମୀ 4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। COVID-19 ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ବିରୁଦ୍ଧରେ ଲାଞ୍ଚ ମାଗୁଥିବା ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। 4000 ଦେଲେ ପ୍ରସବ ହେବ। ସ୍କୁଲ ବହି କବାଡ଼ିଆକୁ ବିକିବା ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ, ସୁନ୍ଦରଗଡ଼। ଓଡ଼ିଆ ଝିଅ ଦିଲ୍ଲୀରେ ଦେଖାଉଛନ୍ତି କମାଲ, ତାଙ୍କ ହାତରେ ଯାଦୁରେ ଗଢ଼ିଛନ୍ତି ପ୍ରାୟ 200ରୁ ଅଧିକ ଦେବାଦେବୀ। କଂଗ୍ରେସ ବିଧାୟକ ଜିଗ୍ନେଶ ମେଭାବୀଙ୍କୁ ଗିରଫ କଲା ଆସାମ ପୋଲିସ, ଟ୍ୱିଟ୍ କରି ସୂଚନା ଦେଲେ କହ୍ନେୟା କୁମାର। ସ୍କୁଲ ବସ୍ ଝରକା ବାଟେ ବାହାରକୁ ମୁଣ୍ଡ କରିଥିଲେ ଛାତ୍ର, ଲୁହା ଖୁଣ୍ଟ ବାଜି ଚାଲିଗଲା ଜୀବନ, ଗାଜିଆବାଦ। ହାତୀ ପାଇଁ ହେବ ଓଭରପାସ୍, ଆଠଗଡ଼ ଢେଙ୍କାନାଳ ରେଳଲାଇନ୍ ଉପରେ ତିଆରି ହେବ ଓଭରପାସ୍। ବେଆଇନ କୋଇଲା ଖଣିରେ ଦୁର୍ଘଟଣା, ଖନନ ବେଳେ ଭୁଶୁଡ଼ିଲା ଖଣି, ଫସି ରହିଛନ୍ତି ଅନେକ ଶ୍ରମିକ, ରାଞ୍ଚି। ବନ୍ଦ ହୋଇଯିବ କଲ୍ ରେକର୍ଡିଂ ସୁବିଧା, ନୂଆ ପଲିସି ଆଣୁଛି ଗୁଗୁଲ୍। 2 ଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ, ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ ପରେ ସାବରମତୀ ଆଶ୍ରମ କଲେ ପରିଦର୍ଶନ। ଭୟଙ୍କର ହେବା ଲାଗିଛି ଲଢ଼େଇ, ମାରିୟୋପୋଲକୁ ଅଧିକାର କଲା ରୁଷ, ସାହାଯ୍ୟ ମାଗିଲା ୟୁକ୍ରେନ୍। ବିଶ୍ୱକୁ ୟୁକ୍ରେନ୍ ସୈନିକ ଆକୁଳ ନିବେଦନ, କହିଲେ ଆମର ଶେଷ ସମୟ ଆସିଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଶାନ୍ତିର ଆଲୋକ, ପୁଟିନ୍ ଓ ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବାକୁ ଇଚ୍ଛା କରୁଛନ୍ତି ଜାତିସଂଘ ମହାସଚିବ। ଆମେରିକାର ଧମକକୁ ଖାତିର ନାହିଁ, ତେଲ କିଣୁଛି ଭାରତ, ସବୁ ଗ୍ରେଟ୍ ସଂଶୋଧିତ ତୈଳର ଭଣ୍ଡାର ଭରୁଛି, ଭାରତ ରୁଷିଆ ରିଲେସନ୍। ବାସଭବନରୁ କାର୍ଯ୍ୟାଳୟକୁ ହେଲିକପ୍ଟରରେ ଯାଉଥିଲେ ଇମ୍ରାନ୍ ଖାନ୍, 3 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଛି 55 କୋଟି ଟଙ୍କା। ପ୍ଲାଟିନମ୍ ଜୁବ୍ଲି ପାଇଁ ମହାରାଣୀ ଏଲିଜାବେଥଙ୍କୁ ମିଳିଲା ସ୍ପେଶାଲ ବାବିଡଲ୍। ସୂର୍ଯ୍ୟଙ୍କ ପ୍ରଖର କିରଣରେ ସାଟେଲାଇଟ୍ ସିଷ୍ଟମ ପ୍ରଭାବିତ ସମ୍ଭାବନା, CESSI ଭାରତ। ୱିଜ୍ଡମ୍ କ୍ରିକେଟ୍ ଅଫ୍ ଦ ଇୟର୍ ତାଲିକାରେ ରୋହିତ ଓ ବୁମ୍ରା।